हेलो एवरीवन, सो समस्त को वेलकम करुच्छे आम क्लास डियर स्टूडेंट को। आशा करी आप समस्त बहुत भल रहा आपण मानक प्रिपेरेसन अबकमिंग सब एग्जाम पे बहुत बड़ा आसी चली। सो चलत स्टार्ट कर क्लास दैट इज करेन्ट अफेयर एंड करेन्ट अफेयर में आम देखा कि आज करेन्ट अफेयर मुझे कि करेन्ट अफेयर को विकली बेसीस कि 15 डेज बेसीस कि हाफ मंथली मंथली एमती आनबी। तो आज जो देखा कि डिस्कसन करवा ये जो गोटे न्यूज आसला दुई दिन कालीन न्यूज होता है तो ये अच्छे आपण तो एडिट कर दिए यस ओके। सो हियर यू कैन सी द न्यूज इज हियर द यूएलएफए उल्फा साइंस लैंडमार्क पीस डील विथ सेंटर एंड आसाम। यूएलएफए जे कि साइन करछि गोटे पीस पे गोटे शांति बजाय रखापी गोटे लैंडमार्क बहुत गोटे हिस्टोरिक डे आम कहीपर एट आसाम पे एंड दिस इज दिस डील इज आम कहीपर डील ये हूँ आप डील क्या द्वारा ना उल्फा करछि डील क्या संगे ना गवर्नमेंट ऑफ इंडिया एंड गवर्नमेंट ऑफ आसाम एज वेल राइट। सो द क्वेश्चन शुड बी अराइजिंग इन योर माइंड कि व्हाट डू मीन बाय उल्फा यूएलएफए एंड व्हाई ही साइन सच टाइप ऑफ पीस डील विथ सेंटर एंड स्टेट। सो लेट्स डिस्कस व्हाट एक्जैक्टली दैट करेंट अंडर करेंट कौन तार अंडर करेंट अच्छी तो विषय में डिस्कस कराया। फर्स्ट ऑफ ऑल मुझे कह यूएलएफए आर फुल फॉर्म हूँ यूनाइटेड लिबरेशन फ्रंट ऑफ आसाम। यूनाइटेड लिबरेशन फ्रंट ऑफ आसाम जिकि केन्द्र सरकार एंड आपण आसाम सरकार सहित गोटे डील कर शांति बजाय रखापी। फर्स्ट ऑफ ऑल यू यूएलएफए इट इज ए टेररिस्ट ग्रुप आम कहपर सिंपल गवर्नमेंट ऑफ इंडिया को 1990 मसीह डिक्लेयर करता बट आम जो देखा एवं ये कौन कर मेन स्ट्रीम को आसापी गवर्नमेंट सहित गोटे डील कर जहाँफल कि शांति बजाय रोज आसाम आम कहपर कम्प्लीटली नर्थ ईस्ट जो आप इंडिया से आम जो सिंपल आगे गोटे देखा आ विषय में डिटेल्स पीडीएफ बनई ये देखते ये हिस्टोरिक डे इट इज ए हिस्टोरिक डे फॉर आसाम एंड मुझे हियर आई वुड से दैट कि इट इज नॉट ओनली ए हिस्टोरिक डे फॉर आसाम इट इज ए हिस्टोरिक डे फॉर बोथ आसाम एज वेल एज होल कंट्री। सो व्हाई बिकॉज यू नो व्हाट सो इफ वी लुक फॉरवर्ड देन यू कैन सी हियर ये हूँ आसाम दिस इज द बॉर्डर ऑफ आसाम एंड हियर यू कैन से दिस इज दिस बॉर्डर इज टचिंग टू भूटान एंड हियर दिस बॉर्डर ऑल्सो स्मॉल you can see the small boundary is touching to Bangladesh as well. So if we'll talk about this particular region, the ulfa the united liberation front of assam that is I mean existed in the now it is also existing in assam area then I mean just dekhiba ko it is a jo agreement hai chi गोटे आप ट्राइपार्टी एग्रीमेंट है सिंपल ट्राइपार्टी एग्रीमेंट कौन गोटे आपंकर रोच सेंट्रल गवर्नमेंट गोटे पटे रहा गोटे आप आसाम गवर्नमेंट रहा एंड गोटे पटे आप उल्फा रहा है ना ये जो उल्फा तो आपको भितर गोटे ट्राइपार्टी आम कहीपर गोटे डिलिंग आपड़ ये चित्र देखिपे ये आप देखते ये आम अच्छा होम मिनिस्टर अच्छा एंड हियर यू कैन सी हेमंत विश्व शर्मा द सीएम ऑफ आसाम एंड एटी जो किसी मेंबर अच्छे आई एम नॉट एबल टू रिकॉग्नाइज देम बट हियर इट दे मे बी द मेंबर ऑफ उल्फा बट ये आपण गोटे पीस डिलिंग होती आगू देखा कौटी देखो उल्फा इज द ओल्डेस्ट इनसर्जेंट ग्रुप इन आसाम है ना इनसर्जेंट ग्रुप ऑफ आसाम आसाम गोटे अस्त्रशस्त्रधारी गोटे ग्रुप जोटा कि आप कौन करे ना सिंपल ये कौन करे ये गोटे आर्म सेपारिस्ट ऑर्गेनाइजेशन दैट वाज फाउंडेड इन एप्रिल 7, 1979 इन आसाम तो सिंपल वी कैन रिमेम्बर दैट 1979 द उल्फा हाज बीन आम कहपर उल्फा had been formed in Assam and jo founder mane thile the person who founded such type of organization was Paresh Barua and Arvind Rajkhawa Anup Chitai and these are the persons who founded Amagaipa Ulfa and ए उल्फा सक से कौन प्रॉब्लम होता बेसिकली द एम ये जो उल्फा थिला बा यूनाइटेड लिबरेशन फ्रंट ऑफ आसाम मेनली आंकर जो रहूला आंकर एम कौन थी आंकर एम थिला सिंपल कि गोटे जो आपण के जो चित्र देखते आपणकर जो आसाम आसाम को गोटे सेपरेट आपणकर नेशन कराया चाहूँ दैट मीनस आप आर्टिकल वन ऑफ इंडियन कॉन्स्टिट्यूशन जानते ना What is Article 1? Article 1 is saying that India, that is Bharat, is the union of state rather than the federation of state.
ସେ ଏଇ ତ ଆମର ହେଇପାରିବନି ଇଣ୍ଡିଆରୁ ସେପାରେଟ୍ ନୋ ଷ୍ଟେଟ୍ ହାଜ୍ ଦ ରାଇଟ୍ ଟୁ ଗେଟ୍ ସେପାରେଟ୍ ଫ୍ରମ୍ ଇଟ୍ ହେଲା ତ ସେପାରେଟ୍ ଯଦି ହେଇପାରିବନି ବଟ୍ ସେମାନେ ଡିମାଣ୍ଡ କରୁଥିଲେ କି ଏଇ ଯେଉଁ ଉଲ୍ଫା ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ ଅଫ୍ ଆସାମ କହିବା କଥା କି ଆମକୁ ଆସାମଟାକୁ ସେପାରେଟ୍ କରିଦିଅ ଇଣ୍ଡିଆ ଠାରୁ ସେପାରେଟ୍ ନେସନ୍ ଆମକୁ ଦରକାର ହେଲା ସେଥିପାଇଁ ସେମାନେ କ'ଣ କରୁଥିଲେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍କୁ ପ୍ରମୋଟ୍ କରୁଥିଲେ ଯେଉଁ ଷ୍ଟାବିଲିଟିକୁ ବ୍ରେକ୍ କରିବା ପାଇଁ ଯେମିତିକି ଏକ୍ସଟର୍ସନ୍ କଥା କୁହନ୍ତୁ ଯେମିତିକି ଆପଣଙ୍କର କହିପାରିବା କିଡ଼୍ନାପ୍ସ କଥା କୁହନ୍ତୁ ଆମର କିଲିଂ କଥା କୁହନ୍ତୁ ମାରିଦେବା ଲୋକଙ୍କ କଥା କୁହନ୍ତୁ ଟାର୍ଗେଟିଂ ସ୍ପେଶାଲି ଷ୍ଟେଟ୍ ଫ୍ଲୋରିଂ ଟି କମ୍ପାନୀଜ୍ ୟେସ୍ ଯେଉଁ ଟି କମ୍ପାନୀଜ୍ ମାନେ ଆସନ୍ତି ଆସାମ ତ ଟି ବେଶୀ ହୁଏ ନା ତ ସେମାନଙ୍କୁ ଟାର୍ଗେଟ୍ କରିବା ହଉ ଏଇଭଳିଆ ଇନ୍ଷ୍ଟାବିଲିଟିକୁ ଦେଖେଇବା ପାଇଁ କେଉଁଠି ନା କେଉଁଠି ଦ ଆକ୍ଟିଭିଟିଜ୍ ହୁଇଚ୍ ଇଜ୍ ଲିଡିଂ ବାଏ ଦ ଆମେ କହିବା ଦ ମେମ୍ବର ଅଫ୍ ଦ ଉଲ୍ଫା ସୋ ଯେଉଁଟାକି ଗୋଟେ ପିସ୍କୁ ହେମ୍ପର କରୁଥିଲା ଗୋଟେ ପିସ୍କୁ ଥ୍ରେଟ୍ କରୁଥିଲା ଆଣ୍ଡ ଇଏ ଗୋଟେ ବଡ଼ ଇସ୍ୟୁ ଥିଲା ଇଟ୍ ୱାଜ୍ ଏ ଲଙ୍ଗ୍ ଇସ୍ୟୁ ସିନ୍ସ ଡେଜ୍ ଆମେ ଯଦି ଦେଖିବା ଦେନ୍ ଆକୁ ଯଦି ଆମେ ଦେଖିବା ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲା ଯେହେତୁ ଏଭଳି ସେ ଆକ୍ଟିଭିଟିଜ୍ କରୁଥିଲେ ମର୍ଡ଼ର କରିବା ହଉ କିଡ଼୍ନାପିଂ କରିବା ହଉ ଇନ୍ସର୍ଜେଣ୍ଟ ଥିଲେ ଅସ୍ତ୍ରଶସ୍ତ୍ର ବି ୟୁଜ୍ କରୁଥିଲେ ସୋ ଦ୍ୟାଟ୍ 1990 1990 ଯେଉଁ ସେଣ୍ଟ୍ରାଲ ଅଥରିଟି ଯେଉଁ ଅଛନ୍ତି ନ୍ୟୁ ଦିଲ୍ଲୀ ଡିସମିସ୍ ଦ ଆସାମ ପିପୁଲ୍ସ କାଉନସିଲ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ଆଣ୍ଡ ସେତେବେଳେ କ'ଣ କଲେ ନା ସିମ୍ପଲ୍ ଆମେ କହିବା ଯେଉଁ ଉଲ୍ଫାକୁ ଥିଲା ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ୍ ବୋଲି ଆକୁ ଡିକ୍ଲାର କରାଯାଇଥିଲା ହେନା ଦ ଗ୍ରୁପ୍ ଆଜ୍ ଲେବଲ୍ଡ ଆଜ୍ ଏ ଟେରୋରିଷ୍ଟ ଅର୍ଗାନାଇଜେସନ୍ ଆଣ୍ଡ ବ୍ୟାନ୍ଡ ଇଣ୍ଡିଆ ସିନ୍ସ 1990 ଆକୁ ବ୍ୟାନ୍ କରିଦିଆଯାଇଥିଲା ଷ୍ଟିଲ୍ ସେମାନେ ତାଙ୍କର ଆକ୍ଟିଭିଟିଜ୍କୁ ଜାରି ରଖିଥିଲେ ବଟ୍ ସିମ୍ପଲ୍ ଆମେ ଯଦି ଦେଖିବା 2011 ଏମିତି ନାହିଁ କି ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁନଥିଲା ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଥିଲା କି ତାଙ୍କ ସହିତ ପିସ୍କୁ କେମିତି ଗୋଟା ଏଷ୍ଟାବ୍ଲିସ୍ କରାଯାଇପାରିବ ହାଉ ଗଭର୍ଣ୍ଣମେଣ୍ଟ କ୍ୟାନ୍ ବ୍ରିଙ୍ଗ ଦେମ୍ ଟୁ ଦ ମେନ୍ ଷ୍ଟ୍ରିମ୍ ଅଫ୍ ଦ ସୋସାଇଟି ସୋସାଇଟିର ମେନ୍ ଷ୍ଟ୍ରିମ୍କୁ ତାଙ୍କୁ କେମିତି ଆଣିହେବ ଦ୍ୟାଟ୍ ୱାଜ୍ ଦ ମେନ୍ ମୋଟୋ ଅଫ୍ ଦ ଗଭର୍ଣ୍ଣମେଣ୍ଟ ଇନ୍ ଦ ଇୟର୍ 2011 ଓକେ ସରି ଫର୍ ଦ ସାଉଣ୍ଡ ଆଣ୍ଡ 2011 କ'ଣ ହେଇଥିଲା ଗୋଟେ ଆପଣଙ୍କର ଏସ୍ଓସ୍ ହେଇଥିଲା ଏସ୍ଓଓ ଦ୍ୟାଟ୍ ମିନ୍ସ ଆମେ କହିପାରିବା ସସ୍ପେନ୍ସନ୍ ଅଫ୍ ଅପରେସନ୍ ଆପଣଙ୍କର ହେଇଥିଲା ଗୋଟେ ଆପଣ ଏଗ୍ରିମେଣ୍ଟ ଇଏ ବି ସେଇ ଟ୍ରାଇପାର୍ଟି ଏଗ୍ରିମେଣ୍ଟ ଟାଇପ୍ ରହିଥିଲା ଗୋଟେ ପଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଥିଲା ଆସାମ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଉଲ୍ଫା ରହୁଥିଲା ବଟ୍ ସେଇଟା ହେଲା ପରେ ବି ଆପଣଙ୍କର ଏସ୍ଓଓ ସେ ଦେୟାର୍ ନୋ ଏନି ସିଗ୍ନିଫିକାନ୍ସ ଆମେ କହିପାରିବା ଗୋଟେ ବଡ଼ କିଛି ଚେଞ୍ଜ ଆସିନଥିଲା ସୋ ଦ୍ୟାଟ୍ ଗଭର୍ଣ୍ଣମେଣ୍ଟ ଏତି ଭିତରେ ପାଖାପାଖି 2011 ପାଖାପାଖି 2023 ଏବେ ଗଲା 12 ପାଖାପାଖି ହେଇଗଲାଣି ଦ୍ୱାରା ଯେଉଁ ନୋ କିଛି ରେଜଲ୍ଟ ନଥିଲା ସୋ ଦ୍ୟାଟ୍ ଗଭର୍ଣ୍ଣମେଣ୍ଟ କ'ଣ କଲା ଆଫ୍ଟର୍ ଦ ଲଙ୍ଗ୍ ଟାଇମ୍ ଗଭର୍ଣ୍ଣମେଣ୍ଟ କ'ଣ କଲା ଷ୍ଟ୍ରାଇକ୍ କରୁଥିଲା ତାଙ୍କ ଆସାମରେ ଯେଉଁ ଭାଓଲେସନ୍ ହେଉଛି ଆସାମର ଯେଉଁ କମନ୍ ପିପୁଲ୍ଙ୍କୁ କିଛି ଥ୍ରେଟ୍ ପହଞ୍ଚୁଛି ତାକୁ ସପ୍ରେସ୍ କରିବା ପାଇଁ ସେ ଭାଓଲେନ୍ସକୁ ରୋକିବା ପାଇଁ ସିମ୍ପଲ୍ ଲାଷ୍ଟକୁ ଆମେ କ'ଣ କହିପାରିବା ଗୋଟେ ଆମର ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି ଉଲ୍ଫା ସହିତ ଗୋଟେ ସାଇନ୍ କଲେ ମେମୋରାଣ୍ଡମ୍ ଗୋଟେ ଏଗ୍ରିମେଣ୍ଟ କଲେ କ'ଣ ପାଇଁ ନା ଷ୍ଟାର୍ଟ ଅଫ୍ ଏ ନ୍ୟୁ ପିରିୟଡ୍ ଅଫ୍ ଅ ପିସ୍ ଫର୍ ଦ ଏଣ୍ଟାୟାର୍ ନର୍ଥ ଇଷ୍ଟ ଆଣ୍ଡ ସ୍ପେଶାଲି ଆମେ କହିବା ଆସାମ ସ୍ପେଶାଲି ଆସାମ ଏବଂ ପୁରା ନର୍ଥ ଇଷ୍ଟରେ ଗୋଟେ ଷ୍ଟାବିଲିଟି ଆଣିବା ପାଇଁ ଗୋଟେ ପିସ୍ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମର ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି ଶ୍ରୀ ରାଜନାଥ ଆମର ଯେଉଁ ଅମିତ ଶାହ ଅଛନ୍ତି ସିଏ କ'ଣ କରିଥିଲେ ଟ୍ରାଏ କରିଥିଲେ ଗୋଟେ ଏଗ୍ରିମେଣ୍ଟ କରିଥିଲେ ହେଲା ତ ସେଥିପାଇଁ ଆମେ ଯଦି ଦେଖିବା ତ ଅମିତ ଶାହା କ'ଣ କଲେ ଏଗ୍ରିମେଣ୍ଟ କଲାପରେ କହିଥିଲେ କି ଇଟ୍ ହାଜ୍ ବିନ୍ ସଫରିଂ ଫର୍ ଏ ଲଙ୍ଗ୍ ଟାଇମ୍ ଡ୍ୟୁ ଟୁ ଦ ଭାଓଲେନ୍ସ ଇନଭଲ୍ଭିଂ ଦ ଇନ୍ସର୍ଜେଣ୍ଟ ଗ୍ରୁପ୍ ଆଣ୍ଡ 10,000 ପିପୁଲ୍ ହାଭ୍ ବିନ୍ କିଲ୍ଡ ଇନ୍ ସଚ୍ ଭାଓଲେନ୍ସ ସିନ୍ସ 1979 ତ କହିବା କଥା ଆପଣଙ୍କର ଅମିତ ଶାହା କହିବା କଥା କି 1980 ମସିହାରୁ ଯେବେଠୁ ଏଇଟା ଆପଣଙ୍କର ଫର୍ମ ହେଲାଣି ଦ୍ୟାଟ୍ ପର୍ଟିକୁଲାର ଗ୍ରୁପ୍ ଇଜ୍ କିଲିଂ ନମ୍ବର ଅଫ୍ ପିପଲ୍ସ ଇନ୍ ଆସାମ ଆଜ୍ ୱେଲ୍ ଆଜ୍ ନର୍ଥ ଇଷ୍ଟ ଏରିଆ ସୋ ଦ୍ୟାଟ୍ ସେମାନେ ଚେଷ୍ଟା କରୁଥିଲେ କେମିତି ଏଇ ଯେଉଁ ସଫରିଂ ହେଉଛନ୍ତି ଦ କମନ୍ ପିପୁଲ୍ ହୁ ଆର୍ ସଫରିଂ ଇନ୍ ଦିସ୍ ପର୍ଟିକୁଲାର ଏରିଆ ସୋ ହାଉ ଦେ କ୍ୟାନ୍ ରିଭାଇଭ୍ ହେଲା ସେମାନେ କେମିତି ରିଲିଫ୍ ହେବେ ସୋ ଦ୍ୟାଟ୍ ଗଭର୍ଣ୍ଣମେଣ୍ଟ ହାଜ୍ ଷ୍ଟ୍ରାଇଡ୍ କି ସେମାନଙ୍କ ସହିତ ଗୋଟେ ପିସ୍ କରାଯାଉ ଗୋଟେ ଏଗ୍ରିମେଣ୍ଟ କରାଯାଉ ତ ଯେଉଁଟାକି ଏଇ ଯେଉଁ 10,000 ଲୋକ ପାଖାପାଖି ତ ମଲେଣି ଆପଣ ନ୍ୟୁଜ୍ ଦେଖିଥିବେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅମିତ ଶାହା କହିଥିଲେ ତ ଏଇଟାକୁ ବନ୍ଦ କରାଯାଉ ଏ ଭାଓଲେସନ୍କୁ ବନ୍ଦ କରାଯାଉ ସେଥିପାଇଁ ଏଗ୍ରିମେଣ୍ଟ କରାଯାଇଛି ଆଣ୍ଡ ଆମେ ଯଦି ଆଗକୁ ଯିବା କେଉଁଠି ନା କେଉଁଠି ଆପଣ ଦେଖନ୍ତୁ ପିଲାମାନେ ଏଇଠି ସେ ଯେଉଁ କହିବା କଥା ଆଇ ୱାଣ୍ଟ ଆଜିଓର ଉଲ୍ଫା ରିପ୍ରେଜେଣ୍ଟେଟିଭ୍ ଦ୍ୟାଟ୍ ଦ ଫେଥ୍ ୟୁ ହାଭ୍ କେପ୍ଟ ଇନ୍ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫ୍ରମ୍ ଦ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ ସାଇଡ୍ ପ୍ରୋଗ୍ରାମ୍ ୱିଲ୍ ବି ମେଡ୍ ଇନ୍ ଦ ଟାଇମ୍ ବାଉଣ୍ଡେଡ୍ ମ୍ୟାନର ଟୁ ଫୁଲଫିଲ୍ ଏଭ୍ରିଥିଂ ୱିଦାଉଟ୍ ୟୁ ହାଭିଂ ଟୁ ଆସ୍କ ଫର୍ ଇଟ୍ ସେଡ୍ ଦ ୟୁନିଅନ୍ ମିନିଷ୍ଟର ଆମେ କହିପାରିବା ହୋମ୍ ମିନିଷ୍ଟର ତ ହୋମ୍ ମିନିଷ୍ଟରଙ୍କ କହିବା କଥା ଆଣ୍ଡ ସେ ଏନ୍ସିଓର କରିଛନ୍ତି ଆଜିଓର କରିଛନ୍ତି ଆପଣମାନଙ୍କର ଉଲ୍ଫାର ଯେଉଁ ମେମ୍ବରମାନଙ୍କୁ କି ୟୁ ନିଡ୍ ଟୁ ବି ମେକ୍ ଏନି ସଚ୍ ଆକ୍ଟିଭିଟିଜ୍ ହୁଇଚ୍ ୱିଲ୍ ଥ୍ରେଟ୍ ଟୁ ଦ କମନ୍ ପିପୁଲ୍ ସୋ ଲୋକମାନଙ୍କୁ କିଛି ହଇରାଣ କରିବା ଦରକାର ନାହିଁ ପିସ୍ ବଜାୟ ରଖନ୍ତୁ ପୁରୀ ତରହ ସେ ମାନେ ଆମେ କହିବା ପୁରାପୁରି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କିଛି ସବୁ ପ୍ରୋଗ୍ରାମ୍ ନିଆଯିବ ଯାହା ବି ତାଙ୍କୁ ଟାଇମ୍ ବାଉଣ୍ଡ ମ୍ୟାନର୍ରେ
निर्दिष्ट समय सीमा भितर जहाँ भी आपंकर डिमांड अच्छी फुलफिल करा मेन स्ट्रीम सामिल करने सबकि गवर्नमेंट ऑफ इंडिया तरफ स्टेप्स नि कथा आम होम मिनिस्टर सर कही एंड आगुक जदि जा एडेड दैट कमिटीज will be formed under the home minister which will work with the Assam government to fulfill the agreements under the memorandum jaha bi agreement hai actually I don't have any knowledge ki what exactly they are in the agreement but mu kahib jo agreement hai ji basically apan a manok agreement hai ji tanku mainstream ko aniba tankar jo basic needs gula ko fulfill kariba to sei fulfill kariya pai government of india taru ekta committee kara jibo ebong sei committee anusar sabu gula ko tankar fulfill kara jibo tankar jo achi tankar demand gula ko beli government of india taru kuha jai chi and here we can say that जो हेमंत विश्व शर्मा अच्छा जोड़ा कि आपर जो कि सी एम अच्छा आप आसाम सी कहते इट इज ए हिस्टोरिक डे फॉर द आसाम एंड सेट अंडर द प्राइम मिनिस्टर नरेंद्र मोदी टेन्योर नियरली 8756 मेंबर ऑफ अ मिलिटेंट ऑर्गेनाइजेशन हैव जॉइन द मेन स्ट्रीम येस दिस इज द पॉइंट दैट स्पोकन बाय आम कहपर सी एम हेमंत विश्व शर्मा कहते कि जो प्राइम मिनिस्टर नरेंद्र मोदी जो गवर्नमेंट अच्छी द मॉडल अच्छी गवर्नमेंट जो मॉडल अच्छी गवर्नमेंट रेथे कौन हो पाखापाखि नियरली 8000 756 जो मेंबर माने ऑलरेडी से माने कौन करचंती सरेंडर करचंती से माने निजे आसी कि एनश्योर करचंती कि वी आर वी विल बैक टू द मेन स्ट्रीम ऑफ आवर सोसाइटी सो दैट आमे सोसाइटी रो मंगल करि परबा एंड फाइनली ए माने भी आसी चंती जो उल्फा माने सो सेटा कि गवर्नमेंट को से के फ्रेज करी कह दे चंती मोदी को बट स्टिल हियर आई वुड लाइक टू टेल यू दैट स्टिल देयर इज ए थ्रेट आपर ये कि कथ तो उल्फा तो मिसीगला पीस तो डिलिंग होगा बट स्टिल आपंकर थ्रेट कौन रहा प्रॉब्लम पुणी कौन रहा जो उल्फा टाइप रु देखो स्टिल थ्रेट को देखिए ना कौट ये देखो आपन को जो मुझे ये जो फरेश बरुआ थे जी कि फाउंडर थे द हार्ड लाइनर फैक्शन अफ उल्फा ये उल्फार जे मेन मेम्बर जे फाउंडर थे इज नॉट पार्ट ऑफ द एग्रीमेंट ये जो एग्रीमेंट है सी तार पार्ट नए दैट मीन्स हो पाए ये जो बाबू अच्छा आप बरुआ बाबू जी फाउंडर थे हो पाए फ्यूचर ये भी किसी से भाई एक्टिविटीज इनवल्व रही पारती जहाँफल गवर्नमेंट पर ये भी गोटे मुंड बिंधार इट इट मे बी कॉज ऑफ हेडेक इन फ्यूचर अपार्ट फ्रॉम दिस आम जो कह कौन थ्रेट बरुआ हाज बीन प्रोमिनेंटेड एंड कंट्रोवर्शियल फिगर इन द कंटेक्स्ट ऑफ द आसाम सेपरेशन मूवमेंट से आसाम को सेपरेट करने से मूवमेंट अच्छे गोटा कंट्रोवर्शियल फिगर सब बेले से आसाम को देश रु अलग करने से ट्राए कर सी मिसी ना से जो एग्रीमेंट जोटा हो जाए एंड देर हाव बीन अनगोईंग एफर्ट्स टू ये गवर्नमेंट मतलब चेस्टा करमी कौन कर परेश बरुआ को कौन करेगोसीएसन कर बुझे बाझे कि अणा बिलिव दिज कि दैट आसाम गवर्नमेंट रेजिंग द पसबिलिटी अफ ए पोटेनसीआल रिजल्यूशन थ्रू आउट द डायलग जहाँ भी आप गवर्नमेंट चेस्टा कर पूरा पूरा सब सुविधा देखें बट आम जाने गवर्नमेंट के सक्से हम बट गवर्नमेंट इज ट्राइंग रईट सो आपड़ा मन रखिपारे देपर ई आपर हि इज बिलिव टू हाइडिंग एलंग द चाइना म्यांमार बर्डर ये चाइना म्यांमार बर्डर ए बाबू आम जो बरुआ बाबू अच्छा परेश बरुआ ये लुचिकी थी कहुए तो गवर्नमेंट नेगोसीएट करने चेष्टा कर तो ये आपला यूनाइटेड लिबरेशन आपंकर फ्रंट अफ आसाम उल्फा विषय में बतईदेली जहाँ जनाला मत एंड ये आप एग्जाम इंपोर्टेंट हो पाए से यू कैन रिमेम्बर इट सो अपार्ट फ्रम दिस आम जो जाठी आप देखते ओडिशा रैंक लोएस्ट इन द FDI इन लास्ट फाइव इयर आम जो FDI फॉरेन डायरेक्ट इन्वेस्टमेंट अच्छी से बहुत कम अच्छी आपड़े सर एमती केमती हम ओडिशा तो बहुत रिसोर्स अच्छी एंड दोज हु आर कमिंग टू इंडिया फॉर द इन द पर्पज ऑफ इन्वेस्टमेंट ओडिशा इज द बेस्ट डेस्टिनेशन फॉर देम देन व्हाई सच टाइप ऑफ रिजल्ट इज कमिंग टू इन फ्रंट ऑफ अस कहीं आम सामना केमती रिजल्ट आसूस आई डोंट नो इट मे बी द लैकनेस ऑफ एटीट्यूड ऑफ द गवर्नमेंट किसी भी कज हो पाए बट आम तो रिजल्ट जावा आम तो रिपोर्ट जावा हियर द रिपोर्ट इज सेइंग दैट जो फॉरेन डायरेक्ट इन्वेस्टमेंट अच्छी लास्ट फाइव इयर कम होटा को आपको मानवाक पड़ो इवेन दो आज द कंट्री हाज टर्न इनटू द फेवर डेस्टिनेशन फॉर द ग्लोबल इन्वेस्टर आम देश को आसा तो आट्राक्ट हो रही स्टिल आई डोंट नो कहीं हूँ आप न्यूज़ को पढ़ीदे सिंपल आपको एग्जाम ये इंपोर्टेंट नो कहीं ये बेसी इंपोर्टेंट आप सिविल सर्विस में सिंपल FDI आप लो होज भी बहुत अच्छे आप देखिपारे बट आगे जब
ଏଇଟା ଦେଖନ୍ତୁ ଆପଣ ଏଇଟାକୁ ନେଇକି ବହୁତ କଣ୍ଟ୍ରୋଭର୍ସିଆଲ ହେଇଥିଲା। ଆମର ଏଜୁକେସନ ମିନିଷ୍ଟର ମଧ୍ୟ ଯେଉଁ ଆମର ସୁଦାମ ମାରାଣ୍ଡି ସାର୍ ଅଛନ୍ତି, ସିଏ ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପୋଜ୍ କରିଥିଲେ କି ଧର୍ମେନ୍ଦ୍ର ପ୍ରଧାନ ଯିଏକି ଯେଉଁ ଆପଣଙ୍କର ଏଜୁକେସନ ମିନିଷ୍ଟର ଅଛନ୍ତି ଆମ କେନ୍ଦ୍ର ସରକାରଙ୍କର, ତାଙ୍କ ଦ୍ୱାରା ଗୋଟେ ପାର୍ଲାମେଣ୍ଟରେ କୁହାଗଲା କି ଓଡ଼ିଶାରେ ଯେଉଁ ଡ୍ରପ୍ ଆଉଟ୍ ହେଉଛି, ଟେନ୍ଥ କ୍ଲାସ୍ ଡ୍ରପ୍ ଆଉଟ୍, ଯେଉଁ ଟେନ୍ଥ କ୍ଲାସ୍ ପାଠ ସରୁଛନ୍ତି, ତାର ପରସେଣ୍ଟ ହେଉଛି 21%। ତ ଇଏ ଗୋଟେ ଚିନ୍ତାଜନକ ବିଷୟ ଥିଲା ଯେଉଁଟାକି ଆପଣମାନେ କହିଛୁ 21% ପିଲା ଦଶମ ଶ୍ରେଣୀ ପାଠ ଛାଡ଼ି ଦେଉଛନ୍ତି, ଟେନ୍ଥ କ୍ଲାସ୍ ଡ୍ରପ୍ ଆଉଟ୍, ଦ୍ୟାଟ୍ ମିନ୍ସ ଇଟ୍ ଇଜ୍ ଏ କହିପାରିବେ ଦି ସେମ୍ ଅନ୍ ଗଭର୍ଣ୍ଣମେଣ୍ଟ କେଉଁଠି ନା କେଉଁଠି ଆଇ ଡୋଣ୍ଟ ନୋ ଇଟ୍ ଇଜ୍ ଏକ୍ଜାକ୍ଟ ଫିଗର ଅର୍ ନଟ୍, ବଟ୍ ଦିସ୍ ଫିଗର ଇଜ୍ ଗିଭେନ୍ ବାଇ ଦ ଧର୍ମେନ୍ଦ୍ର ପ୍ରଧାନ ଇନ୍ ପାର୍ଲାମେଣ୍ଟ। ସୋ ହିଓର ଆଇ ଆମ୍ ଡିସ୍କସିଂ ଆଣ୍ଡ ୟୁ ଶୁଡ୍ ନଟ୍ କ'ଣ କହିପାରିବା, ଆପଣମାନେ ଏଠି ଜଜ୍ କରନ୍ତୁନି, ୟୁ ନିଡ୍ ନଟ୍ ଟୁ ବି ଜଜ୍ ଗଭର୍ଣ୍ଣମେଣ୍ଟ କି ଭଲ କିଏ ଖରାପ କିଏ, ବଟ୍ ରିପୋର୍ଟକୁ ଯଦି କହିବା ଅବଶ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେଜ୍ କରିଛି ଏଗେନ୍ଷ୍ଟରେ ଆର କି ଟେନ୍ଥ ଡ୍ରପ୍ ଆଉଟ୍ ଇନ୍ ଇଣ୍ଡିଆ ଡିସ୍କ୍ଲୋଜ୍ ହେଇଛି, ଯେଉଁଟାକି ୟୁନିଅନ୍ ଏଜୁକେସନ୍ ମିନିଷ୍ଟର କରିଛି। ଆପଣ ସିମ୍ପଲ ମନେ କରିପାରିବେ 21% ଆପଣମାନଙ୍କର ଟେନ୍ଥ କ୍ଲାସ୍ ଡ୍ରପ୍ ଆଉଟ୍ ହେଉଛି, ଯେଉଁଟାକି ଆକ୍ଚୁଆଲ୍ ଡାଟା ଯଦି ଦେଖିବେ 20.6 ଅଛି, ଆଣ୍ଡ ଯେଉଁଟାକି ଆପଣମାନଙ୍କର ଗୋଟେ ମୁଣ୍ଡବିନ୍ଧର କାରଣ, ଏଇଟା ହେବା କଥା ନୁହେଁ, ଯଦି ଆକ୍ଚୁଆଲି ସତରେ ହେଉଥାଏ ଦିସ୍ ଇଜ୍ ଭେରି ଆମେ କହିପାରିବା ଗୋଟେ ଆଲାର୍ମିଂ ୱାର୍ନିଂ, ଗୋଟେ ଇଜ୍ ଏ ୱାର୍ନିଂ ଟୁ ଦ ଗଭର୍ଣ୍ଣମେଣ୍ଟ। ଆଣ୍ଡ ହିଅର୍ ୟୁ କ୍ୟାନ୍ ସେ ଆଜିର ଯଦି ନ୍ୟୁଜ୍ ଦେଖିବେ ନ୍ୟୁଜ୍ ପେପର୍ରେ ଆପଣଙ୍କର ଭୁବନେଶ୍ୱର ରେଲ୍ ପ୍ରୋଜେକ୍ଟ କଥା ଆପଣଙ୍କର ଆସିଛି, ଯେଉଁ ମେଟ୍ରୋ ରେଲ୍ ଚାଲିବ, ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟ କଥା ଆପଣଙ୍କର ଆସିଛି ନ୍ୟୁଜ୍ରେ। ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆଜି ମଣ୍ଡେ ଆଣ୍ଡ ଇଏ ଫାଷ୍ଟ ଟ୍ରାକ୍ କହୁଛି ଏକ୍ଜିକ୍ୟୁସନ୍ କରୁଛି, 6,255 କୋଟି ଟଙ୍କା ଖର୍ଚ୍ଚ କରିକି ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟ ଆପଣମାନଙ୍କର ଚାଲିଛି, ଯେଉଁଟାକି ଆମର ଚାଲିବ। ଏବଂ ଇଏ ଆପଣଙ୍କର ଯେଉଁ ଆପଣ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ସେଇଠୁ କନେକ୍ଟ ପ୍ରଥମ ଫେଜ୍ରେ କରିବ ତ୍ରିଶୁଳିଆ, ଆମର ଯେଉଁ କଟକ ତ୍ରିଶୁଳିଆ ଅଛି ସେଇଠିକି ଇଏ କନେକ୍ଟ କରିବ। ଆଣ୍ଡ ଆପଣ ଯଦି ଦେଖିବେ ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ ଆପ୍ରୁଭ୍ DPR ମାନେ ଦିଲ୍ଲୀ ରେଲ୍ ପ୍ରୋଜେକ୍ଟ ଉପରେ ମୁଁ ଆଗକୁ ପଢ଼େ, ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟ ଯେଉଁଟାକି ଆପଣଙ୍କର 6,255 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆଣ୍ଡ 26 କିଲୋମିଟର ଇଏ ଆପଣଙ୍କର ହେଉଛି ରେଲ୍ କନେକ୍ଟ କରିବ, ଯେଉଁଟାକି ଭୁବନେଶ୍ୱରରୁ ଏୟାରପୋର୍ଟରୁ ତ୍ରିଶୁଳିଆ ସ୍କୋୟାର କଟକ ପର୍ଯ୍ୟନ୍ତ ଆପଣମାନଙ୍କର କନେକ୍ଟିଭିଟି କରିବ। ଆଣ୍ଡ 20 ମେଟ୍ରୋ ଷ୍ଟେସନ୍ ମଧ୍ୟ ହେବ, ମୁଁ ଷ୍ଟେସନ୍କୁ ଯଦି ଆପଣ କହିବି ଆପଣ ଦେଖନ୍ତୁ, ଏଇନେ ମୁଁ ଲେଖିଦେଇଛି, ଏଇଠି ଦେଖନ୍ତୁ ଆପଣ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଆପଣ ଯିବେ କ୍ୟାପିଟାଲ ହସ୍ପିଟାଲ ଦେଇକି, ଶିଶୁ ଭବନ ଦେଇକି, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ୍ ହେଲା, ରାମ ମନ୍ଦିର ସ୍କୋୟାର ହେଲା, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଆଣ୍ଡ ଆପଣ ଏଠି ଜୟଦେବ ବିହାର ବି ଦେଖିପାରୁଥିବେ, ରେଳ ସଦନ ପଟିଆ ଆଣ୍ଡ କିଟ୍ ସ୍କୋୟାର, ନନ୍ଦନ ବିହାର ଆଣ୍ଡ ରଘୁନାଥପୁର, ନନ୍ଦନକାନନ ଜୁଲୋଜି ଅଛି, ଆପଣ ଫାଇନାଲ ଦେଖନ୍ତୁ ଏଇଠି ଆପଣଙ୍କ ଆସି ପଡ଼ୁଛି ତ୍ରିଶୁଳିଆ ସ୍କୋୟାର ଆପଣଙ୍କର ଇଏ ସରିବ। ତ 26 କିଲୋମିଟର ହେଉଛି ଏବଂ ଆକୁ କିଏ କାମ କରୁଛି, ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟ ଦ୍ୱାରା ଆକୁ କାମ କରାଯାଉଛି। ଆଣ୍ଡ ଦିଲ୍ଲୀ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ଯେଉଁ ଅଛି ସେଇ ଅନୁସାରେ ଆପଣମାନେ ଏଠି କାମ ହେବ, ଆମର ଗଭର୍ଣ୍ଣମେଣ୍ଟ ଏଠି ଆପ୍ରୁଭ୍ କରିଛି। ଦେଖନ୍ତୁ ଭୁବନେଶ୍ୱର ରେଲ୍ ପ୍ରୋଜେକ୍ଟର ମୁଁ ଆପଣଙ୍କୁ ଅଲରେଡ଼ି ମ୍ୟାପ୍ ମଧ୍ୟ ଦେଖାଇଦେଲି। ଆଣ୍ଡ ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟ ହାଜ୍ ଦ ପୋଟେନ୍ସିଆଲ୍ ଟୁ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭ୍ ଦ କ୍ୱାଲିଟି ଅଫ୍ ଲାଇଫ୍ ଇନ୍ ଦ ସିଟି ଅଫ୍ ସେଭେରାଲ ୱେ। ଦେଖନ୍ତୁ ସିମ୍ପଲ ଆପଣ ଗୋଟେ ଏଠି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଇଟ୍ ୱିଲ୍ ବି ଭେରି ଇମ୍ପୋର୍ଟାଣ୍ଟ ଫର୍ ଦ ପର୍ସପେକ୍ଟିଭ୍ ଅଫ୍ ସିଭିଲ୍ ସର୍ଭିସ୍ ଆଣ୍ଡ ସ୍ପେଶାଲି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ। ଦେଖନ୍ତୁ ଯଦି ସିମ୍ପଲ ଓଡ଼ିଶାରେ ଆପଣଙ୍କର ମେଟ୍ରୋ ହେଲା କ'ଣ ଆପଣଙ୍କର ହେବ, ଫାଇଦା କ'ଣ ହେବ, ସିଗ୍ନିଫିକାଣ୍ଟ କ'ଣ ରହିବ ଆର ଇମ୍ପ୍ରୁଭ୍ କଲେ ଆର ହେଲା, ପ୍ରଥମେ ତ ଆପଣଙ୍କର ଟ୍ରାଫିକ୍ ରିଡ୍ୟୁସ୍ ହେବ, ଏତେ ଟ୍ରାଫିକ୍ ହେଉଛି, ଟ୍ରାଫିକ୍ ଯେତେ ହେଉଛି ଆପଣ ଜାଣିଥିବେ ଭାଇ ଗୋଟେ ଗୋଟେ ଜାଗାରେ ଭୁବନେଶ୍ୱର କଟକ ଯଦି ଆପଣ ଠିଆ ହେଇଗଲେ ନା ତ ଯଦି ଆଉଡ଼ିଯିବ ଆପଣଙ୍କ ଟ୍ରାଫିକ୍ରେ କେତେ କେତେ ଗାଡ଼ି ଆସୁଛି, ଓବିଅସ୍ଲି ଟ୍ରାଫିକ୍ ରହିଲା ମାନେ ଆପଣମାନଙ୍କର ପଲ୍ୟୁସନ୍ ହେବ। ତେଣୁକରି ଯେତେବେଳେ ଆମେ ମେଟ୍ରୋ ଚଲାଉଛୁ ଟ୍ରାଫିକ୍ ହେବନି, ଲୋକ ପଳାଇବେ କେଉଁଥିରେ, ଆପଣଙ୍କର ମେଟ୍ରୋରେ ପଳାଇବେ, ଗାଡ଼ି ସଂଖ୍ୟା କମିପାରେ, ଆଉ ଗାଡ଼ି ସଂଖ୍ୟା କମିଲେ ଓବିଅସ୍ଲି ଏନ୍ଭାରମେଣ୍ଟାଲ ବେନିଫିଟ୍ସ ଡେଫିନେଟଲି ଆମକୁ ମିଳିବ, ଆମକୁ ପଲ୍ୟୁସନ୍ କମିବ, ଆଉ ହଜାରଟା ଗାଡ଼ି ଜାଗାରେ ଲୋକ ହଜାରଟା ଯଦି ପଳାଇଲେ ବେନିଫିଟ୍ ତ ମିଳିବ ନା, ଓବିଅସ୍ଲି ଇକୋନୋମିକାଲ ବେନିଫିଟ୍ ମିଳିବ, ଟୁରିଷ୍ଟମାନେ ଆସିବେ ଆଣ୍ଡ ଏଠି ଇକୋନୋମିକାଲ ପର୍ସପେକ୍ଟିଭ୍ ବଢ଼ିବ, ଭାରିଅସ୍ ସିଟିଜକୁ କନେକ୍ଟ କରିବ, ବିଜନେସ୍ ଓରିଏଣ୍ଟେଡ୍ ହେବ, ଜବ୍ କ୍ରିଏସନ୍ ହେବ, ଇକୋନୋମିକାଲ ଅପରଚ୍ୟୁନିଟି ଡେଫିନେଟଲି ଇଜ୍ ଦେୟାର, ସୋ ଦ୍ୟାଟ୍ ୱି କ୍ୟାନ୍ ସେ ଇକୋନୋମିକାଲ ଡେଭଲପମେଣ୍ଟ ଅଫ୍ ଅଲସୋ ଆଣ୍ଡ ହିଅର୍ ୱି କ୍ୟାନ୍ ସେ ଇମ୍ପ୍ରୁଭମେଣ୍ଟ ଅଫ୍ କନେକ୍ଟିଭିଟି ଅଲସୋ। ଆଣ୍ଡ ଆମେ ଯେଉଁ କନେକ୍ଟିଭିଟି ରୋଡ୍ କଥା କହୁଛେ, ରେଲୱେ କଥା କହୁଛେ, ଏବଂ ଆମର କନେକ୍ଟିଭିଟି ସେତେ ଭଲ ନାହିଁ ରୋଡ୍ ଉପରେ, ଆମର ବହୁତ ଥର ନ୍ୟୁଜ୍ ଆସେ, ବଟ୍ ଇଏ ଗୋଟେ ଇମ୍ପ୍ରୁଭ୍ ଆମ କନେକ୍ଟିଭିଟି ହେବା, ମେଟ୍ରୋ ସିଷ୍ଟମ ଆମେ ଯଦି ଚାଲିବ କେଉଁଠି ନା କେଉଁଠି ଆମେ ମଡର୍ଣ୍ଣାଇଜେସନ୍କୁ ଫଲୋ କରିବା, ଆକ୍ସେସିବିଲିଟି ଅଫ୍ କନ୍ଭେନ୍ସିଏନ୍ସ ବଢ଼ିବ, ଏଜୁକେସନାଲ ହେଲ୍ଥ କେୟାର ହେଉ, ଏଜୁକେସନ୍ କ୍ଷେତ୍ର ହେଉ, ଏସବୁ କ୍ଷେତ୍ରରେ ଆମେ ଆଗେଇବା, ତ ଇଏ ଆପଣଙ୍କର ସିମ୍ପଲ ଇମ୍ପ୍ରୁଭମେଣ୍ଟ କରିବ କନେକ୍ଟିଭିଟିର। ଆଉ କ'ଣ ଉପରେ ଏନ୍ହାନ୍ସ ଲାଇଭେବିଲିଟି ଆପଣଙ୍କର, ବେଟର ଟ୍ରାନ୍ସପୋର୍ଟେସନ୍ ହେବ ଆପଣମାନଙ୍କର, ଆଣ୍ଡ ଆପଣଙ୍କର କଷ୍ଟ କମିବ, ଟ୍ରାଫିକ୍ ଆପଣଙ୍କର ଜାମ୍ କମିବ, ସ୍ପେନ୍ ମୋର ଫ୍ୟାମିଲିଜ୍ ଏନ୍ଗେଜ୍ ହେବେ ଏଥିରେ, ଜବ୍ ମିଳିବ, ସେଫ୍ଟି ମଧ୍ୟ ରହିବ, କାହିଁକି ଆକ୍ସିଡେଣ୍ଟ ହେଇଯାଉଥିଲା କ'ଣ କେମିତି ହେଇଯାଉଥିଲା, ଲୋକ ମରିଯାଉଥିଲେ, ବଟ୍ ସେଫ୍ଟି ରହିବ, ଏଥିରେ କୌଣସି ପ୍ରକାର ଭେହିକୁଲାର ଆକ୍ସିଡେଣ୍ଟ ହେବନି, ନମ୍ବର କମିବ, ଅର୍ବାନ୍ ପ୍ଲାନିଂ ଓବିଅସ୍ଲି ତ ମେଟ୍ରୋ ପ୍ରୋଜେକ୍ଟକୁ ଇନ୍ଫ୍ଲୁଏନ୍ସ କରିବ, ଅର୍ବାନ୍ ପ୍ଲାନିଂକୁ ଗୋଟେ ସୁନ୍ଦର ଲାଗିବ, ଗୋଟେ ଓରିଏଣ୍ଟାଲ ଡେଭଲପମେଣ୍ଟ ଆମର ଆସିଯିବ ସହରରେ, ଆଣ୍ଡ ଇଜି ହେବ ପବ୍ଲିକ୍ ଟ୍ରାନ୍ସପୋର୍ଟ। ତ ଇଏ ସବୁ ଆପଣମାନଙ୍କର ସିଷ୍ଟମ ଆପଣଙ୍କର ହେଇପାରିବ ଆପଣମାନେ, ଏଇଟା ମୁଁ ଆପଣଙ୍କୁ ସିମ୍ପଲ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲି। ଦେନ୍ ଆପଣଙ୍କର
ଏଠି ଯେମିତି ଟ୍ରାନ୍ସଫର୍ମେଟିଭ ଇମ୍ପାକ୍ଟ ରହିବ, ମେଟ୍ରୋ ମେଟ୍ରୋ ଥିଲେ ଆପଣଙ୍କର କେମିତି ଇକୋନୋମିକାଲ ଡେଭଲପମେଣ୍ଟ ହେବ ଏଇଟା ଆପଣ ଜାଣିବା କଥା ନୁହଁ, ମୁଁ ଆପଣଙ୍କୁ କହିବି ଆଉ, ଏଗୁଡ଼ାକୁ ଆପଣଙ୍କର ଆବଶ୍ୟକତା ନାହିଁ। ଦେନ୍ ଆମେ ଆଗକୁ ଯଦି ଯିବା, କୁଆଡ଼େ ଗଲା ଭାଇ, ଓକେ ଓକେ, ଏଠି ଦେଖନ୍ତୁ ନୀନା ସିଂ ଯିଏକି ଆପଣଙ୍କର CISF ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ, ଯେଉଁ ଆପଣଙ୍କର CISF ଅଛି, CISF ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯେଉଁ ଅଛି, CISF ର କ'ଣ ପ୍ରଥମ ମହିଳା ମହାଡିଜି। ତ ଯେତେବେଳେ ଆପଣଙ୍କର ପ୍ରଥମ ଶବ୍ଦ ଲାଗିଯାଏ କେଉଁଠି ନା କେଉଁଠି ବହୁତ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ଦେଶର ପ୍ରମୁଖ ଯେଉଁ ଅର୍ଦ୍ଧସୈନିକ ଅଛି ବା ପାରାମିଲିଟ୍ରି ଫୋର୍ସେସ୍ ଅଛି, ତାହାର ପିଲାମାନେ ଆପଣଙ୍କର କେନ୍ଦ୍ରୀୟ ରିଜର୍ଭ ବଳ ଯେଉଁ ଅଛି, ଆପଣ ନୂତନ ମୁଖ୍ୟ ଭାବରେ କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳ, ଏଠି କ'ଣ ଦେଇଛି CISF ଦେଇଛି। ତ ଆରେ ଏଠି କ'ଣ କେନ୍ଦ୍ରୀୟ ରିଜର୍ଭ ବୋଲି CRPF ଦେଇଛି, ଓକେ ଯାହା ବି ହେଉ। ତ CISF ର ଇଏ କ'ଣ ହେଉଛନ୍ତି, ମହାନିର୍ଦ୍ଦେଶକ ହେଇଛନ୍ତି, ଆପଣମାନେ ଟିକେ ଦେଖିଦେବେ। ଇଏ ଆପଣଙ୍କର 1969 ବ୍ୟାଚ୍ର ଆପଣଙ୍କର ଅଛନ୍ତି IPS ଅଫିସର, ଆଣ୍ଡ ଆପଣ ଟିକେ ଦେଖିଦେବେ ଆଉ, ଇଏ ହେଇଯାଇଛନ୍ତି ଆଉ। ତାହେଲେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଯେଉଁ ଆମର ଓଡ଼ିଶାରେ ଅଛି, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ନାଁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ହେଇଛି, ଏଇଟା ବି ଆପଣ ମନେ ରଖିପାରିବେ, ନଟ୍ ସୋ ଇମ୍ପୋର୍ଟାଣ୍ଟ ବଟ୍ ଆପଣ ମନେ ରଖିବେ ଓଡ଼ିଶା ଏକ୍ଜାମ୍ ଯେ ଦେବାକୁ ଯାଉଛନ୍ତି। ୟେସ୍, ସୁକନ୍ୟା ସମୃଦ୍ଧି ଯୋଜନା ଆପଣ ଜାଣିଛନ୍ତି, PM ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣଙ୍କର ନୂଆ ବର୍ଷ ପୂର୍ବରୁ ଆପଣଙ୍କର କ'ଣ ହେଇଛି ପିଲାମାନେ, ତ ଏଥିରେ ପିଲାମାନେ ଆପଣମାନଙ୍କର ସୁଧର ହାରକୁ ବଢ଼େଇ ଦିଆଯାଇଛି, ଆପଣ ଜାଣିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା ଝିଅମାନଙ୍କ ପାଇଁ, ସେମାନଙ୍କର ଜନ୍ମ ହେଲେ ଆପଣମାନଙ୍କ କ'ଣ କରିବେ, ତାଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଆପଣ ଖୋଲିପାରିବେ ବ୍ୟାଙ୍କରେ, ପୋଷ୍ଟାଲରେ, ଯାହାଫଳରେ ସେମାନେ ବଡ଼ ହେଲେ ତାଙ୍କ ଏଜୁକେସନ୍ ପାଇଁ ଅଧା ଉଠାଇ ପାରିବେ, ଏବଂ ତାଙ୍କ ମ୍ୟାରେଜ୍ ବେଳକୁ ଆପଣଙ୍କର ଯେଉଁ ବର୍ଡ଼ନ୍ ପଡ଼ୁଥିଲା ଆପଣଙ୍କର ପ୍ୟାରେଣ୍ଟସ୍ ଉପରେ, ଦ୍ୟାଟ୍ ୱିଲ୍ ବି ରିଡ୍ୟୁସ୍। ସୋ ଏଇଟା ଆପଣମାନେ ମନେ ରଖିପାରିବେ। ଏଥିରେ କ'ଣ ହେଇଛି, ସୁଧହାର 8.20% ହୋଇଛି, ଯେଉଁଟାକି ଆପଣଙ୍କ ପୂର୍ବରୁ କେବଳ 8% ଥିଲା। ତ 0.20% ଆପଣଙ୍କର ବୃଦ୍ଧି ହେଇଛି, ଆପଣ ମନେ ରଖିବେ କି ସୁକନ୍ୟା ସମୃଦ୍ଧି ଯୋଜନାରେ 0.20% ଆପଣଙ୍କର କ'ଣ ହେଇଛି, ସୁଧ ହାରଟା ଆପଣଙ୍କ ବଢ଼ିଛି, ଖୁସି କଥା ହେଲା। ୟେସ୍, ଇଏ ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ବର୍ତ୍ତମାନ 16, ତ ଆପଣମାନଙ୍କର କ'ଣ ହେଉଛି, ଯେଉଁ ଫାଇନାନ୍ସ କମିଶନ ଯେଉଁ ଅର୍ଥ ଆୟୋଗ ଆପଣଙ୍କର ଚାଲିବ, ତ ସେଥିରେ ପିଲାମାନେ ଆପଣଙ୍କର ପାନଗାରିଆ ଯିଏ ଅଛନ୍ତି, 16 ଅର୍ଥ ଆୟୋଗର ମୁଖ୍ୟ ଭାବେ ଆପଣଙ୍କର ଫାଇନାନ୍ସ କମିଶନ ଆପଣଙ୍କୁ ପଢ଼ାଇଥିଲେ 280 ଆର୍ଟିକିଲ, ଯେଉଁଟାକି ପୁରା ପୂର୍ବତନ ଅଧ୍ୟକ୍ଷ ଅରବିନ୍ଦ ପାନଗାରିଆଙ୍କୁ ନିଯୁକ୍ତି ଦିଆଯାଇଛି। ଏ ନୀତି ଆୟୋଗର ଇଏ ଥିଲେ ଆପଣଙ୍କ ଯେଉଁ ପୂର୍ବତନ ଅଧ୍ୟକ୍ଷ ଥିଲେ, ତାଙ୍କୁ ପିଲାମାନେ କ'ଣ କରାଯାଇଛି ନା ପାନଗାରିଆଙ୍କୁ 16 ଅରବିନ୍ଦ ପାନଗାରିଆ ଅର୍ଥ ଆୟୋଗର ମୁଖ୍ୟ ଭାବରେ ତାଙ୍କୁ ନିଯୁକ୍ତ କରାଯାଇଛି। ଇଏ ଆପଣଙ୍କର ଗୁରୁତ୍ୱ ହରାଉଛି ଆପଣଙ୍କ ଜାତିସଂଘ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଇଟା, ଆପଣଙ୍କର ଏଇଟା ବୁଝିବାର ଅଛି। ଜାତିସଂଘ ଗୁରୁତ୍ୱ କ'ଣ ପାଇଁ ହରାଇଲା, ଏତେ ବଡ଼ ଅନୁଷ୍ଠାନ ଅର୍ଗାନାଇଜେସନ୍ ୱାର୍ଲଡ଼କୁ ଇଏ ପିଲାମାନେ କେଉଁଠି ନା କେଉଁଠି ଗୋଟେ ଦିଗ୍ଦର୍ଶନ ଦେଉଥିଲା, ବଟ୍ ଇଏ କାହିଁକି ତା'ର ଗୁରୁତ୍ୱ ହରାଇଲା, ଦେଖନ୍ତୁ ଇସ୍ରାଏଲ ପାଲେଷ୍ଟାଇନ୍ ଯୁଦ୍ଧ ଚାଲିଛି, ସିମ୍ପଲ, ୟୁକ୍ରେନ୍ ଆଉ ଆପଣଙ୍କର ରଷିଆ ଯୁଦ୍ଧ ଚାଲିଛି, ଆ ଉପରେ ଏଇ ଯେଉଁ UNR ଭୂମିକା କ'ଣ, ଜିରୋ, କିଛି ବି ଆକ୍ସନ୍ ଏପର୍ଯ୍ୟନ୍ତ ନେଇନି। ଆପଣ ଦେଖନ୍ତୁ ଏଇଠି 1947 ଗଠନ କରାଯାଇଛି, ବଟ୍ ଏଥିରେ ପିଲାମାନେ କ'ଣ ହେଉଛି ନା ଯେତେବେଳେ ପିଲାମାନେ ମାନେ କ'ଣ ହେଉଛି ନା ସିମ୍ପଲ ଆମର ରାଷ୍ଟ୍ରର ବିଭକ୍ତି କରିବା ପାଇଁ ଏଇଠି ଦେଇଛି, ପରଠାରୁ ଏହି ସଂଗଠନ ମଧ୍ୟ ସଙ୍କଟ ମୁକାବିଲା ଚାଲିଛି। ଜାତିସଂଘ ନିରାପତ୍ତା ପରିଷଦ UNSC ଅଛି, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ, ଇସ୍ରାଏଲର ସ୍ଥିତିକୁ ଦୃଢ଼ ରଖିବା ପାଇଁ ଆମେରିକା ଏହାର ଭିଟୋ ବ୍ୟବହାର କରୁଥିବା ବେଳେ ଆରବ ରାଷ୍ଟ୍ରମାନେ ପାଲେଷ୍ଟାଇନ୍କୁ ରକ୍ଷା କରୁଛନ୍ତି ହେଲା। ଇସ୍ରାଏଲକୁ ସମର୍ଥନ କରୁଛି ଆମେରିକା, ଆମେରିକା ଭିଟୋ ପ୍ରୟୋଗ କରୁଛି, ଆମେରିକା ଭିଟୋ ପ୍ରୟୋଗ କରୁଛି, ମୋ କହିବା ଯିଏ ଭୁଲ କରୁଛି ତାକୁ ଦଣ୍ଡ ମିଳୁ ନା, ସେ ଆମେରିକା ହଉ, ପାଲେଷ୍ଟାଇନ୍ ହଉ, ଇସ୍ରାଏଲ ହଉ, କି ଆପଣଙ୍କର ଯିଏ ବି ହଉ। ତ ଇସ୍ରାଏଲ ଯେତେବେଳେ ଆପଣଙ୍କ ଯେହେତୁ ସପୋର୍ଟ ରହିଛି ଇସ୍ରାଏଲ ପ୍ରତି ଆପଣଙ୍କ ଆମେରିକାର, ତ ପାଲେଷ୍ଟାଇନ୍ ପ୍ରତି କିଏ ଆସିଲା ବେଳକୁ ସେ କ'ଣ କରୁଛନ୍ତି, ଆମେରିକା କ'ଣ କରୁଛି, ଭିଟୋ ପ୍ରୟୋଗ କରୁଛି, ସମସ୍ୟାର ସମାଧାନ କର, କିମ୍ବା ଆପଣଙ୍କ ଯେଉଁ ମୁସଲିମ କଣ୍ଟ୍ରିମାନେ ବେଶ ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କ ପାଲେଷ୍ଟାଇନ୍କୁ ସପୋର୍ଟ କରୁଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ସିମ୍ପଲ ଆମେ କହିବା, ଗୋଟେ ଆକୁ ପ୍ରିଭେଣ୍ଟ କରିବା ପାଇଁ, ଯେଉଁ କନଫ୍ଲିକ୍ଟକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ପର୍ପୋଜ୍ରେ ଆପଣଙ୍କ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ଅଛି କିମ୍ବା UN ଅଛି, ସେ ପର୍ପୋଜ୍ ହିଁ ଫୁଲଫିଲ୍ ହେଇପାରୁନି। ତା ଛଡ଼ା ଇଏ ଖାଲି ନୁହଁ, ଦେଖନ୍ତୁ ତା ଛଡ଼ା ପିଲାମାନେ ଆପଣଙ୍କର ଏବେ ଗାଜା ଉପରେ ଆକ୍ରମଣ କରୁଛି, ସିଏ ଆପଣଙ୍କର ହାମାସମାନେ ଆକ୍ରମଣ କରୁଛନ୍ତି, ଇଏ ପିଲାମାନେ ଏପଟେ ଚାଲିଛି ତାଙ୍କର, ସେଭଳିଆ ଆପଣଙ୍କ କହିପାରିବେ। ଏପଟେ ଆପଣଙ୍କର ଇସ୍ରାଏଲ ଯେଉଁ ସରି ୟୁକ୍ରେନ୍ ଆଣ୍ଡ ଆପଣଙ୍କ ରଷିଆ ଯୁଦ୍ଧ ଉପରେ ବି କିଛି ନାହିଁ, ୟୁକ୍ରେନ୍କୁ ସପୋର୍ଟ କରୁଛି ନା, ତୁମେ ଯୁଦ୍ଧକୁ ଏଣ୍ଡ କରାଇପାରୁଛ ନା, କିଛି ଗୋଟେ ଆକ୍ସନ୍ ନେଇପାରୁଛ ନା, ଗୋଟେ ପିସ୍କୁ ପ୍ରତିଷ୍ଠା କରିପାରୁଛ। ସେଭଳିଆ ଆମ ଇଣ୍ଡିଆ କେସ୍ରେ ଦେଖନ୍ତୁ, ଇଣ୍ଡିଆ କେସ୍ରେ ଯେତେବେଳେ ଇଣ୍ଡିଆ ଯେତେବେଳେ ଚାହୁଁଛି ଟେରୋରିଷ୍ଟମାନଙ୍କୁ ପ୍ରମୋଟ୍ କରୁଥିବା କଣ୍ଟ୍ରିମାନଙ୍କ ବିରୁଦ୍ଧରେ ଏଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଠି ପିଲାମାନେ ଆପଣଙ୍କର ଯେଉଁ ଚାଇନା ତା'ର ସେଲ୍ଫ ଇଣ୍ଟରେଷ୍ଟକୁ ପ୍ରମୋଟ୍ କରି ସେଠି ଭିଡ଼ିଓ ପ୍ରୟୋଗ କରୁଛି। ତାହେଲେ କେଉଁଠି ନା କେଉଁଠି ଯେଉଁ ସଫଳତା ଆମେ ଆଶା କରୁଥିଲେ ଜାତିସଂଘଠାରୁ, ଏଠି ଦେଖନ୍ତୁ ଆପଣଙ୍କର ସେ ବିଫଳତା ଇଏ ଦେଖାଉଛି, ଇଏ ଇଏ କମ୍ପ୍ଲିଟଲି କଣ୍ଟ୍ରୋଲ କରି ହିଁ ପାରୁନି ଆପଣମାନଙ୍କର।
तो ସେଥିପାଇଁ ତାର ଗୁରୁତ୍ୱ ହରୁ ତାକୁ କେହି ମାନୁନାହାନ୍ତି। ଚାଇନା ତାର ମନ ଇଚ୍ଛା କାମ କରୁଛି, ଆମେରିକା ତାର ମନ ଇଚ୍ଛା କାମ କରୁଛି, ତ ଯେଉଁ କଥାଟା ସଲ୍ଭ ହବା କଥା ସେହି ସଲ୍ଭ ହୋଇପାରୁନି। ତାହେଲେ ଇଏ ଅଛି କ'ଣ ପାଇଁ? ସିମ୍ପଲ୍, ଇଏ ଯେଉଁ ଜାତିସଂଘ କ'ଣ ପାଇଁ ଅଛି, ଆର କାମ କ'ଣ? ତାହେଲେ ତ ସେଥିପାଇଁ ଏ ନ୍ୟୁଜ୍ଟା ଆସିଛି, ଆକୁ ଆପଣ ପଢ଼ିଦେବେ ଟିକେ ବେଟରଲି, ଭଲ ହେବ ଏ ନ୍ୟୁଜ୍ଟା। ଆଣ୍ଡ ବେଶୀ ଡିସ୍କସନ୍ କଲେ ଇଏ ଆପଣଙ୍କର ଟିକେ ବଡ଼ ହେଇଯିବ। ୟେସ୍, ବର୍ତ୍ତମାନ ଆମେ ଏତିକି ଡିସ୍କସନ୍ କରିଦେଲେ, ଆଇ ହୋପ୍ ଆପଣମାନେ ଆକୁ ବୁଝିପାରିଥିବେ ଆଣ୍ଡ PDF ଆପଣଙ୍କୁ ମିଳିଯିବ ପ୍ଲସ୍ ଗ୍ରୁପ୍ରେ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଭେରି ମଚ୍। ଡିସ୍ମିସ୍।